महेश्वरं गुरु साक्षात् परं ब्रह्म तस्मै श्री गुरुवे नमः। श्री कल्की पुराण पद्मावतीर खेद और कल्की आदेश शुकपक्षीर सिंहल दिव्य गमन। सुबेशा सखीर कर धरी पद्मावती अंतर वेदनावती आकुले कहती कि कहिबे सजनी गो मुहत भागिनी मनी मन्ते शास्ति पांती पियर जननी कोटि अर्थ बय करी कले स्वयंवर सारा देशरु आसिले युवक प्रवर किंतु सर्वे मते चाही हेले नारी रूप एथु बଳି आउ बा अछि केउ पाप ब्रह्मांड मध्यरे आजी पड़े चहल बृहदत्त कन्या कला नाश पुंस कूल मृथाटारे एते दिन तपस्या करिले ता फल स्वरूप सिना अपवाद नेले कहिथिले दिगंबर आवर पार्वती जगन्नाथ श्री विष्णु हेबे तोर पति तांक जोगे तो जन्म होएछे मर्त्यर तो आगो प्रभु हेलेनी कलके अवतार अल्प दिन ठाकुर आसी एही स्थान ससम्माने घेनी जीवे बसाइण जान कहीं ए पर्यंत किछि खबर तांकर न पाइले आग प्रिय सखी प्रभुंकर कि बाहर गौरी मते भूला भूली करे तपस्या खंडन करे देले विद्या करे भाविथिले स्वयंवरे निश्चय श्री ठाकुर उपस्थित होए चिन्हा देवे मो आगर से जोगे भाविण पिता कले स्वयंवर आंभ तोले जे होइला आंभड़ा भाग्यर सुध सुवर्ण मणि मु धाई जाइथिली बेंग पितल देखिण बाहुड़े आसिली भाविथिली कांचन जे लभिब गो सही खाली काच बिनु अन्य न पाइले मतही एहे परे पद्मावती होएण व्याकुल धरा परे कर ताड़े मुंछ अश्रुजल पद्मावतीर विकल सुवेशा देखिण नाना प्रकारे प्रबोधि कहे बुझाइण बोले आरे प्रिय सखी भावना न करो अन्यथा नहिब केभे हर गौरी वर जान सही स्वयंवर सभा को तुम्भर
ଆସିଥିଲେ ନିମନ୍ତ୍ରଣ ହୋଇ ଯେତେ ବର ବ୍ରାହ୍ମଣ ଠାରୁ କ୍ଷତ୍ରିୟ ପର୍ଯ୍ୟନ୍ତ ଯେତେକ ତବ ପାଦ ଧୂଳି ସମ ନଥିଲେ ଯେ ଏକ ତୁମ୍ଭେ ଚନ୍ଦ୍ର ସେମାନେ ଯେ ତାରକା ସମାନ ତବ ଜ୍ୟୋତିର୍ମୟ ରୂପେ ଦିଶନ୍ତି ମଳିନ ତେଣୁ ସେମାନେ ଯେ ଗଲେ ନାରୀ ରୂପ ହୋଇ ବିଷ୍ଣୁ ଘରଣୀଙ୍କୁ ସେହୁ ପାପ ନେତ୍ରେ ଚାହିଁ ନ କର ତୁ ମନେ କଷ୍ଟ ଆରେ ଚାନ୍ଦ ମୁହିଁ ରୁକ୍ମିଣୀ ହରଣ ପରି ଯିବେ ପ୍ରଭୁ ନେଇ ଆଉ ଅଳପ ଦିନ ତୁ ମନ ଥୟ କରି ପ୍ରଭୁ ପଦ୍ମ ପାଦ ସଦା ଧ୍ୟାଉଥା ସୁନ୍ଦରୀ ବହୁ ପ୍ରକାର ଶୁଭେଚ୍ଛା ପଦ୍ମାରେ ବୁଝାଏ ନର ମଧ୍ୟକୁ ନେଲା ମୁହିଁ ଦେଖି ଛଇଁ ଅସ୍ପଷ୍ଟ ବୃକ୍ଷ ଉପରେ ବସି ମୁହିଁ ସମସ୍ତ ଆସିଛି ଦେଖି ହେ ବ୍ରହ୍ମାଣ୍ଡ ସାଇଁ ସୁକ ଠାରୁ କଳ୍କି ପ୍ରଭୁ ପାଏଣ ବାରତା ନିମିଷେ ମାତ୍ର କସ୍ତିର ହୋଇ କଲେ ଚିନ୍ତା ତାପରେ ବୋଇଲେ ସୁକ ଶୁଣ ମୋ ଉତ୍ତର ପାରିବ କି କରି ମୋର ଏକ ଉପକାର ପକ୍ଷୀ ବୋଲି ସର୍ବେ ସିନା ବୋଲିବେ ତୁମର ମୁହିଁ ଜାଣେ ପକ୍ଷୀ ନୁହଁ ମନ୍ତ୍ରୀ ଯେ ମୋହର ତୁମ୍ଭ ସମ ବୁଦ୍ଧିମାନ ସଂସାରେ କେ ନାହିଁ ଯଥା ସୁକ ଦେବ କଥା ତୁମ୍ଭଙ୍କୁ ଭାବଏ ରାଜହଂସ ଯେଉଁ ପରି ନଳଦୂତ ହୋଇ ଦମୟନ୍ତୀ ନିକଟକୁ ଗଲା ପତ୍ର ନେଇ ସେହି ହଂସର ଚେଷ୍ଟାରେ ଦୁହିଁଙ୍କର ମେଳ ହୋଇଣ ସେ ପତି ପତ୍ନୀ ହେଲେ ଚିରକାଳ ତୁମ୍ଭେ ମଧ୍ୟ ମୋହ ଲାଗି ପଦ୍ମାବତୀ ପାଶ ଯାଏଣ ସମସ୍ତ କଥା କହି ତାରେ ଆସ ଯଦ୍ୟପି ମୋ ଠାରେ ଶ୍ରଦ୍ଧା ଥିବ ଯେ ତାହାର କହିବ ସେ ପତ୍ର ପଠାଇବ ମୋ ପାଶର ଏହି କଥା ଗୋଟି ମୋର ମନେ ତୁହି ରଖ ତୁରନ୍ତ ଗମନ କର ପଦାବତୀ ପାଖ ଶୁଣିଲା ବେଳୁ ତାହାର ରୂପର ଚାତୁରୀ କି କହିବି ସୁକ ମୋର ଆତ୍ମା ହୁଏ ଘାରେ ସତ୍ୟ କଥା ତବ ଆଗେ କରୁଛି ବଖାଣ ପଦ୍ମାବତୀ ନ ପାଇଲେ ଦହି ହେବ ପ୍ରାଣ ପ୍ରଭୁଙ୍କ ଠାରୁ ଏପରି ବାଣୀ ସୁକ ଶୁଣି ପଦ୍ମ ପାଦେ ପଡ଼ି ବୋଲେ ସେ ବିନୟ ବାଣୀ ଜଗତ କରତା ତୁମେ ବ୍ରହ୍ମାଣ୍ଡ ଠାକୁର କେଉଁ କଥା ଅବାତର ଅଛି ଅଗୋଚର ଯୁଗକୁ ଯୁଗ ମର୍ତ୍ତେ ତୁ ହେଲେ ଅବତାର ବୈକୁଣ୍ଠ ଆସନ୍ତି ମାତ ସଙ୍ଗରେ ତୁମର ଖାଲି ଲୋକ ଦେଖାଣିଆ ପିତା ମାତା ଭାଇ ବନ୍ଧୁ ବାନ୍ଧବ କହୁଛୁ ମାୟାରେ ଭୁଲାଇ କିନ୍ତୁ ଯେତେ ଦୂରେ ପଛେ ଥିଲେ ଦିବାକର ନଳିନୀ ନିଶ୍ଚୟ ମିଳେ ତାହାଙ୍କ ସଙ୍ଗର ସେହି ମତି ମହାଲକ୍ଷ୍ମୀ ଜଗତର ମାତ ଥିଲେ ମଧ୍ୟ ବହୁ ଦୂରେ ନିଶ୍ଚୟ ହେବ ପ୍ରାପ୍ତ ଏହିପରି ପ୍ରବୋଧନା କଳ୍କିଙ୍କୁ ସେ ଦେଇ ପାଦେ ପ୍ରଣାମ କରିଣ ସୁକ ଯେ ଗମଇ
ପାଦେ ଚାହୁଁ ନିମିଷକ ମଧ୍ୟେ ଉଡ଼ିଗଲା ଶୂନ୍ୟ ପରେ ମିଶି ଆଉ ଦେଖା ନ ହୋଇଲା। କେତେ ନଦୀ କେତେ ପର ବତ ଆତ୍ର ଆତ୍ମମିଣ ତୀର ବେଗରେ ଯେ ସୁକ ଗମିଲା ସୁନେଣ। ରାମେଶ୍ୱର ତୁମ୍ବେଶ୍ୱର ନିକଟେ ମିଳିଲା ଶ୍ରୀରାମ ପୂଜିତ ଲିଙ୍ଗ ଦର୍ଶନ କଲା। ବଡ଼ ଘାଲି ଭୂମି ପରେ ପଡ଼ି ପକ୍ଷୀବର ମନ ବେଦନା ଜଣାଏ ଶିବଙ୍କ ପାଶର। ବୋଲଇ ଯେ ପରିରାମ ପୂଜିଣ ତୁମରେ ସୁବର୍ଣ୍ଣମୟ ଲଙ୍କା ଜୟ କଲେ ତବ ବରେ। ପୁଣି ସେହି ସିଂହଳରେ ଜଗତର ମାତ ପଦ୍ମାବତୀ ନାମେ ହୋଇ ଅଛନ୍ତି ସମ୍ଭୂତ। କିପରି ତାହାଙ୍କ ସଙ୍ଗେ କଳ୍କି ଠାକୁର ଶୀଘ୍ର ଭେଟ ହୋଇ ଯାନ୍ତୁ ଦିଅ ଏହି ବର। ରାମେଶ୍ୱରଙ୍କ ନିକଟେ ମନ କଥା କହି ସେତୁ ମଧ୍ୟେ ଲମ୍ପ ଦେଇ ସୁକ ଯେ ଗୁମଇ। ଅନଳ ସମୁଦ୍ର କ୍ଷୁଦ୍ରକୁ ଯେ ସେ ପାର ହୋଇ ସିଂହଳ ରାଜ୍ୟ ସୀମାରେ ମିଳିଲା କଯାଇ। ପ୍ରଥମେ ପ୍ରବେଶ ହେଲା ସୁବଳୟଗିରି ଦେଖିଲା ତା ସମ ଶୋଭା ନାହିଁ ତିନି ପୁରୀ। ତରୁଲତାରେ ପୂରିତ ସେ ଗିରି କନ୍ଦର ନବପଲ୍ଲବିତ ହୋଇ ଅଛି ଅଦିନର। ପୁଣି ସୁବାସ କୁସୁମ ଲଭି ଭଳି ହୋଇ ଯତନରେ ଫୁଟି ଚହୁ ଦିଗ ମହକଇ। ସେ ଫୁଲ ମକରନ୍ଦ ପାନ ଆସେ ଅଳି ଫୁଲ ରାଣୀ ସଙ୍ଗେ ହନ୍ତି ନାନା କୁତୁହଳୀ। ସ୍ମିଷ୍ଟ ଫଳ ମାନ ଯେ ପାଚିଣ ଝଡ଼ଇ ତାହା ଦେଖିଲେ ପଥିକ ହୃଦା ହରିଯାଇ। ସୁବଳୟାଗିରି ସମ ମନୋହର ସ୍ଥାନ ସାରା ଭାରତରେ ଦେଖି ନଥିବ ନୟନ। ଯେଉଁଠାରେ ରାମଚନ୍ଦ୍ର ସୈନ୍ୟ ବଳ ଘେନି ଛାଉଣି ପକାଇଥିଲେ ଦିବସ ରଜନୀ। ସେ ସ୍ଥାନର ସ୍ୱଭାବ କେ କଳି ପାରିବ। ରାମ ରାମ ଶବ୍ଦ ଚତୁଃ ଦିଗେ ଶୁଭେ ସର୍ବ। ଗୁମ୍ଫା ମଧ୍ୟେ କଳ୍ପ କଳ୍ପ ହେଲା ଋଷିବର ସୀତାରାମଙ୍କୁ ଭଜନ୍ତି ହୋଇଣ ଅମର। ସେହି ସୁବଳୟା ପରେ ଚନ୍ଦନ ବୃକ୍ଷରେ ବସି ସୁକ ରାମ ରାମ ମନରେ ସୁମରେ। କିଛି କ୍ଷଣ ସେହିଠାରେ ବିଶ୍ରାମ କରିନ ପକ ସୁସ୍ୱାଦୁ ଫଳ ସେ କରିଣ ଭକ୍ଷଣ। ଝରଣା ମଧ୍ୟରୁ କିଛି ଜଳପାନ କରି ହୃଦା ତୃଷା ନିବାରିଣ କଳକି ସୁମରି। ଉଡ଼ିଲା ଆକାଶ ମାର୍ଗେ ପବନ ହିଁ ଖରେ ପ୍ରବେଶ ହୋଇଲା ଯାଇ ପଦ୍ମା ଉଦ୍ୟାନରେ। ସେ ଉଦ୍ୟାନ ସମଶୋଭା ତିନି ପୁରେକାର ସମକକ୍ଷ ନ ହୋଇବ ତ୍ରିପୁର ମଧ୍ୟର। ଉଦ୍ୟାନ ଠାରୁ ଥୋଡ଼ାଏ ଦୂରରେ ନବର ହୀରା ନୀଳା ମାଣିକ୍ୟରେ ଦିଶେ ଭରପୁର। ଦୀର୍ଘ ଆକାଶକୁ ତାର ଲାଗିଅଛି ଶିର। ଦର୍ଶକଙ୍କ ମନ ଲୋଭେ ଦେଖି ସେହି ପୁର। ସେଠାରେ ନୃପତି ବୃହ ଦତ୍ତ ବିଷ୍ଣୁ ଭକ୍ତ ଦିବାରାତ୍ରି ରାମ ନାମ ଭଜିବାରେ ରତ। ସାଧୁ ସନ୍ନ୍ୟାସୀ ଅତିଥି ବ୍ରାହ୍ମଣ ଦେଖିଲେ
ବିଷ୍ଣୁ ସମମଣି ତାଙ୍କୁ ପୂଜଇ ସେ ଭଲେ। ତେଣୁ ତାର ମନ ଜାଣି ଜଗତ ଠାକୁର ଲକ୍ଷ୍ମୀଙ୍କୁ ପଠାଇ ଦେଲେ କନ୍ୟା ହୁଅ ତାର। ନିଜେ ମଧ୍ୟ ଯେତେବେଳେ ମର୍ତ୍ତ୍ୟକୁ ଆସନ୍ତି ପବିତ୍ର ଭାରତ ବିନେ ଆନେ ନ ଜନ୍ମନ୍ତି। ଯେତେ ଯେତେ ଅବତାର ହୋଇଛନ୍ତି ହରି ଭାରତ ମାତାର ଗର୍ଭେ ଛନ୍ତି ଅବତରି। ଜନ୍ମ ଲଭି ଏ ଦେଶରେ ଅନ୍ୟତ୍ର ବୁଲିଣ ଧର୍ମ ପ୍ରଚାର କରନ୍ତି ନର ନାରାୟଣ। ତେଣୁ ହିନ୍ଦୁ ଧର୍ମ ସମ ସାରା ପୃଥିବୀରେ ସତ୍ୟ ହିଂସାର ବାଟ ନାହିଁ କାପାସରେ। ଯିବେ ଦୟା ଚିତ୍ତେ ଶାନ୍ତି କେହି ନ ବୁଝନ୍ତି। ପରମାଣୁରେ ପୃଥିବୀ ଧ୍ୱଂସ ମୁଖେ ଦିଅନ୍ତି। ସବୁବେଳେ କ୍ରୋଧ ହିଂସା ମାର୍ଗକୁ ଆଚରି ପ୍ରତିଯୋଗିତା କରନ୍ତି ହୋଇ ବାହାଦୁରୀ। କିନ୍ତୁ ଭାରତୀୟମାନେ ସେ ପଥେ ନତାନ୍ତି। ପରାଣ ଦେଇ ଅନ୍ୟରେ ପ୍ରୀତି କରିଛନ୍ତି। ମରିବା ଜାଣିଛି ମାରି ବାକୁ ନ ଭାବନ୍ତି। ସତ୍ୟ ଆଉ ସୌମିତ୍ରୀ ବାଣୀ ଆଣି ଥୋଇଛନ୍ତି। ସେହି ଭାରତ ବର୍ଷର ଅବିଚ୍ଛେଦ ଅଙ୍ଗ ଅଟଇ ସିଂହଳ ଦ୍ୱୀପ ମଧ୍ୟରେ ଉତ୍ତମ। ପବିତ୍ର ନୃପତି ବୃହ ଦଥର ମଣିର ଗର୍ଭେ ସ୍ୱୟଂ ଲକ୍ଷ୍ମୀ ହୋଇଛନ୍ତି ଅବତାର। ଅବତାର ହୋଇ ମାତା ଯୋଗ ଧ୍ୟାନ କରି ଶିବ ପାର୍ବତୀଙ୍କୁ ମନ କଥା ବ୍ୟକ୍ତ କରି ବର ପାଇଛନ୍ତି କଳ୍କି ରୂପୀ ନାରାୟଣ। ଅଳପ ଦିନେ ଭେଟିବେ ତାହାଙ୍କ ସଙ୍ଗେଣ। ତେଣୁ ତାଙ୍କ ପିତା ସ୍ୱୟଂ ବର ରଚିଥିଲେ ଅନେକ ରାଜପୁତ୍ର ଯେ ସେଠାକୁ ଆସିଲେ। ଜଗତ ଜନନୀ ଦେଖି କାମ ଲାଳସାରେ ଶଶୀଭୂତ ହୋଇ ହନ୍ତେ ନାରୀ ହୋଇଲେ ସେଠାରେ। ସେହିଦିନୁ ସେମାନେ ବହୁ ଲଜ୍ଜା ପାଇ ଗୃହକୁ ନ ଯାଇଛନ୍ତି ସିଂହଳରେ ରହି। ଏହି କଥା ଗୋଟି ଜାଣି ଜଗତ ଠାକୁର ଅଶୋକକୁ ପଠାଇଛନ୍ତି ପଦ୍ମାବତୀପୁର। ସିଂହଳେ ପ୍ରବେଶୀ ଶୁକ ବୁଲିଣ ନବର ପଦ୍ମାବତୀକୁ ଖୋଜଇ ସେମାନ ମଧ୍ୟର। ସାରା ରାଜ ପ୍ରାସାଦରେ ସେ କନ୍ଦି ବିକନ୍ଦି ବୁଲିଣ ଆସି ଯେ ଶୁକ ନ ପାଇଲା ଧନ୍ତି। ରାଜପୁର ମନ୍ତ୍ରୀପୁର ରାଣୀ ହଂସପୁର ତନ ତନ କରି ସେ ଯେ ଖୋଜି ନିରନ୍ତର। ନ ପାଇଲା ଯହୁଁ ପଦ୍ମାବତୀର ସନ୍ଧାନ। ମନେ ମନେ ଭାଡ଼େ ସେହୁ ବସି ଏକ ସ୍ଥାନ। ନବର ମଧ୍ୟରେ ଯେ ମା ମଣି ନ ଦିଶନ୍ତି। ତା ତେବେ କି ଶ୍ରାହନେ ପୁଷ୍କରିଣୀ ଯାଇଛନ୍ତି। ଏହିପରି ମନ ମଧ୍ୟରେ ଭାବି ଉଡ଼ି ଯାଇ ଉଦ୍ୟାନ ଭିତରେ ପୁଷ୍କରିଣୀ ସେ ଖୋଜଇ। ଦେଖିଲା ସେଠାରେ ପଦ୍ମା ସଖୀଙ୍କ ସାଙ୍ଗରେ ଜଳ କ୍ରୀଡ଼ା କରୁଛନ୍ତି ଆନନ୍ଦ ମନରେ। ମାତାଙ୍କୁ ଦେଖିଣ ଶୁକ ଅଦୃଶ୍ୟରେ ଥାଇ ଭକ୍ତି ଭରେ ପ୍ରଣମିଲା ନତ ମୁଖ ହୋଇ। ପୋଖରୀ ଉପରେ ଅଁଳା ଡାଳରେ ବସିଲା କ ଯାଇ ସେହୁ ଆନନ୍ଦ ମନରେ। ଏ ସମୟେ ସଖୀମାନେ କୌତୂହଳୀ ହୋଇ ପଦ୍ମାବତୀକୁ ଇଙ୍ଗିତ କରନ୍ତି ଯେ ତହିଁ।
केवल आंब सखी अपूर्व सुंदरी केउ भाग्यवान सम होइब यांकरी फूल सम अटई से कोमल शरीर किपरि सहिबे पुरुषर अंग भार बिल बिल विमला दासी बोलई जहा लगी सेहु भियाई अछि विधाता नुहे सेहु तान हिले स्वयंवरे बहुराज पुत्र कन्या भाला भे आसी कन्या हेले साथ साथ सेहिथिरु अनुमान गोटी हुए मोर शिवंक वाक्य फलिब फल पदिनर विमला वचन शुणी कांद कांद होई कर धरी पद्मावती ताहांकु बोलई सते कि सखित तुंड सुतुंड होइब सत कि मो भाग्य कोणे तपन हुइब सते कि मो बाम करे धरा देवे चांद सते कि चातक मुखे विशिव जलद छार नारी होई मोहि प्रभुंकु पाइबी एक कथा मन को मोर न आसे बांधवी एपरी कही राज कन्या जे विकल होइण कांदी नयनु मुंछे अश्रुजल सखी माने ताहांकु जे बहु प्रबोदिन बुझाई कहती नाना कथा बुझाइण तथापि क्रोध तांकर तिले न कमई प्रभु प्रभु बोली सदा मुखरु स्परई एतिके बेले जे सुख पद्मांकु चाहिण उच्चार करई जय कल्की नारायण कल किंकर नाम शुणी पद्मायणी परी चतुर्दिग को अनांती आंजे पद्म सुंदरी ओला वृक्षे से जहूँ सुख को देखिले कर प्रसारीण जड़ू उठी से अइले बोइले आसरे सुख पास को मोहर खुआई भी तोते नहीं मुदी व्यवहार जतने पालिबे पुत्र सम सदा तोते न रखिबी पिंजराड़े बुलाइबी साथे शुणी सुख उड़ी आसी पद्मांक पादरे प्रणिपात होइला से आनंद मनरे तापरे बोइला मातो मुतुंभर भृत्य कहिबाकु अछि किछि चालन्तु एमंत संभल नगरर प्रभु कर आज्ञा पाई एते बाट उड़े उड़े आसीछि मुधाई कहिछन्ति कल्की प्रभु एकांत तुम्भरे तांको बारता कहिबी न जानई कारे ଏହା ଶୁଣି ପଦ୍ମାବତୀ ଅଶେଷ ଆନନ୍ଦ ହୋଇଲା ଯେ ସନେ କ୍ଷୁଦ୍ର ସୁଜନ ପାଏ ଚାନ୍ଦ ଅଧସ୍ରାହାନ କରିଣ ସଖୀକୁ କହି ତୁମ୍ଭେ ମାନେ ପରେ ଆସ ଯାଅ ଅଛି ମୁହିଁ ସଖୀ ମାନେ ବହୁତ ଯେ ଇଙ୍ଗିତ କରନ୍ତି କାହାରି କଥା କର୍ଣ୍ଣରେ ନ ଶୁଣି ନ ସତେ ସୁଖକୁ କର ଅଞ୍ଜଳି ଉପରେ ବସାଇ ନଗର ମଧ୍ୟରେ କାନ୍ତେ ମିଳିଲେ ସେ ଯାଏ ନିଜର ସ୍ଥାନରେ ଦିବ୍ୟ ଫଳମୂଳ ଦେଇ ନିଜ କରେ ଭୁଞ୍ଜାଇଲେ ସୁଖକୁ ମାତହିଁ पदांक हस्तु जे सुख भोजन करिण बोले मोहि पक्षी जन्म गली निस्तरीण
स्वयं जगत जननी लक्ष्मी मातांकर हस्तु भोजन करिली केड़े भाग्य मोर। पद्मावती उवाच हसी हसी पद्मावती सुख को बोलती विष्णु को घरणी से जे सौभाग्यवती तांको सह मते किंपा करुछु तुलन से जे देवता अटंती मोहि छार जन तांको मोह भितरे जे तफात बहुत जगत जननी से जे ब्रह्मांड रमात सेड़े बड़ भाग्यवा मोर कि होइब ए कथा मन को केवे न आसई ध्रुव। शुकवाच सुख बोले मात सबू कथा जाने मुही पक्षी जाति हेले मते न पार भूलाए सत्य जुगे नाम माता बहिल मालती त्रेता जुगे बोलाइल तुम्हें सीता सते द्वापर जुगरे राधा रुक्मिणी होइल कली जुगे पद्मावती रूपे जन्म हेल प्रति जुगे अवतार हेले नारायण तुम्हें मात मते आसो ताहांक संगेण तुम्हें न आसिले दृष्ट दानवंक शिरो काटिबाकु शक्ति अबा होइब काहार से जोगे कर्ता तुम्हंकु संगतरे नेई खेला करेबाकु मर्त्य पुरे आसी छई तुम्हें जे परि जोग गोपने रहीछ एठारो कल्कि प्रभु सही परी छंती विप्रघर दुई जन जे पर्यंत भेट न होइछ से जाए शत्रु को केभे जिणी न पारुछ जे सेथि जोगे प्रभु मते तब पासे मात पठाई अछंती बुझी बाकु करी दूत। पद्मा उवाच पद्मावती सुके कहे केउं परी मते मने पकाइले तुम प्रभु शीघ्र येते से तो एकानंदरे अछंती सेठारो किंपाओ बा दासी मने पड़िब तांकर बंदिनी करी पकाई अछंती सिंहले चारि पाखे समुद्रर मझी बंदिशाले बाल्यकालो तांको नाम जपी जपी मुही शिवंक ठारु देवरो तो से अछि पाई तांकर समस्त कथा गोटी गोटी करी हर पार्वती जे दिन कहिले विस्तारे सेही दिन अर्ण जल मोते न रुचई रात्र सारा भावी भावी निद्रा न आसई तथापि मो मन कथा जानी पिता मात स्वयंवर भियाइले पठाइण दूत सारा भारतरे चार चित्रपट नेई कंदी बिकंदी बुलिले ग्रामे ग्रामे जाई ताहांक घर निकट बहु राजपुत्र स्वयंवर स्थाने आसी हेले उपगत किंतु एका जहा लगी एते आयोजन एते बड़ कथन पड़िला तांक कर्ण चातके परि सर्वदा बाट चाही मुही शिवंक देवा संकेत मान अच्छा रखी छई किंतु न पाइली प्रभु करम संध्यान राजपुत्र माने मोर रूपे होई मग्न बिरहार नले से जहूँ दगध होइले शिवंक बररे से जे नारी रूप हेले जहाँ युवक होइले सेठारे युवती न फेरी गृहे लज्जारे स्थाने अछंती
ନାରୀ ରୂପେ ମୋ ସେବାରେ ହରୁଛନ୍ତି ଦିନ ଦିବାରାତ୍ର କରୁଛନ୍ତି ପ୍ରଭୁଙ୍କୁ ସେ ଧ୍ୟାନ ସମସ୍ତ ଖବର କରି ପିତା ଯେ ମୋହର ଭିଆଇଥିଲେ ଏଠାରେ ଏକ ସ୍ୱୟଂବର ତାପରେ ରାଜପୁତ୍ରଙ୍କୁ ଖୋଆ ଖୋଜାକ ଯୋଗାନ୍ତି ରାଜକୋଷ ସବୁ ଧନ ବ୍ୟୟ କରୁଛନ୍ତି ତଥାପି ତାହାଙ୍କ ମନେ ତିଳେ ଦୁଃଖ ନାହିଁ ଶିବଙ୍କ ପବରରେ ଛନ୍ତି ପ୍ରଭୁ ପଥ ଚାହିଁ ସୁକୌବାଚ ପଦ୍ମାବତୀଙ୍କ ଆକୁଳ ଦେଖି ପକ୍ଷୀବର ବିନୟେ ବୋଲଇ ମାତ ତୁମେ ଧୈର୍ଯ୍ୟ ଧର ଯେ ଦିନ ଭାଗ୍ୟ କାମେ ଶୁଭନ ଆଶଇ ଏହିପରି ଭବେ ସମସ୍ତଙ୍କୁ ଯେ ହୁଏ ତୁମ୍ଭଠାରୁ ସତେ ଗୁଣେ କଳକି ଠାକୁର ବ୍ୟାକୁଳ ହେଉଅଛନ୍ତି ଶୁଣି ତବ ଗୀର ମହୀହରଙ୍କ ଆଜ୍ଞାରେ ଆସି ଏହି ସ୍ଥାନ ତବ ସ୍ୱୟଂବର ଦେଖି କରି ମୁଁ ନୟନ କଳକେ ପ୍ରଭୁଙ୍କ ଆଗରେ ଯାଇ ଜଣାଉଛି ଆଦ୍ୟଠାରୁ ପ୍ରାନ୍ତ ଯାଏ ସମସ୍ତ କହିଛି ଶୁଣିଲା ଦିନୁ ପ୍ରଭୁଙ୍କୁ ଶୟନ ଭୋଜନ ବିଷ ଲାଗୁଅଛି ତନ୍ତ ନରୁଚଇ ଅନ୍ନ କେବଳ ମତେ ପ୍ରବୋଧି ଅଛନ୍ତି ପଠାଇ ଯିବା ଯାଏ ତବ ପାଶୁ ଥିବେ ପଥ ଚାହିଁ କହିଛନ୍ତି କହିବୁରେ ସୁଖ ତୁ ତାଙ୍କରେ ଭଲ ମନ୍ଦ ଜଣାଇବେ ସବୁ ତ ଆଗରେ ଯେବେ ମୋତେ ଅଳ୍ପ ଦିନେ ନ ହୋଇବେ ଭେଟ ନ ରଖିବି ପ୍ରାଣ ଆଉ ଅଟଇ ସତ୍ୟ ସେ ଯୋଗେ ପଡ଼ୁଛି ମାତ ପୟରେ ତୁମର ଦିଅ କି ଆଦେଶ ଯିବି ପ୍ରଭୁଙ୍କ ପାଶର ପଦ୍ମାବତୀ ଉବାଚ ସଜଳ ନୟନେ ପଦ୍ମାବତୀ ଯେ କହନ୍ତି ଛାର ଦାସୀ ଲାଗି ପ୍ରଭୁ କିମ୍ପା ଦୁଃଖ ପାଆନ୍ତି ଯାଜ୍ଞାରେ ପର୍ବତ ଜଳରେ ଭାସଇ ଯାଜ୍ଞାରେ ଚନ୍ଦ୍ର ସୂର୍ଯ୍ୟ ଉଦୟ ହୁଏ ଯାଜ୍ଞାରେ ଶତ ଶତ ଦେବତା ନନ୍ଦିନୀ ପାଦ ତଳରେ ଖଟିବେ ଦିବସ ରଜନୀ ସେ ପୁଣି ଛାର ଦାସୀକୁ ମନରେ ଭାଳନ୍ତି ମୋହ ପରେ ନାରୀ ଲାଗି ଅନ୍ନ ନ ଭୁଞ୍ଜନ୍ତି ତଥାପି ଏ କଥା ଶୁଣି ଅନ୍ତର ମୋହର ଦହିର୍ୟ ହେଉଛି ସୁଖ ଆରେ ପକ୍ଷୀବର ତୁହି ଅଟୁ ଏକମାତ୍ର ଭରସା ଏ ସ୍ଥାନ ମୋର ମନ କଥା ତୋତେ ନ ଅଛି ଗୋପନ ଯଥା ହନୁ ଆଣିଥିଲେ ସୀତାଙ୍କ ସନ୍ଧାନ ସେହି ପରେ ତୋତେ ସୁଖ ଭାଳଇ ମୋ ମନ ଯେବେ ଦେଇଅଛୁ ତୁହି ସନ୍ଧ୍ୟାନ ପ୍ରଭୁରେ ଶୀଘ୍ର ଆଣି ଭେଟ କରା ମୋହର ପାଶରେ ରାଜହଂସ ଯେଉଁପରି ନଳ ଦମୟନ୍ତୀ ଭେଟ କରିଥିଲା ତୁହି କର ସେହି ମତେ ପ୍ରଭୁଙ୍କୁ କହିବୁ ସବୁ ଗୋଟି ଗୋଟି କରି ତାହାଙ୍କ ବାଟ ଚାହିଁଛି ମୁଁ ଚାତକ ପରେ ଯେବେ ମୋତେ ଏଠୁ ପ୍ରଭୁ ତୁରନ୍ତ ନ ନେବେ କହିବୁରେ ସୁଖ ସ୍ଥିରୀ ହତ୍ୟା ସେ ଭୋଗିବେ ତାଙ୍କ ବିନେ ଚତୁର୍ଦିଗ ଅନ୍ଧାର ଦିଶଇ ଯେଉଁ ଆଡ଼େ ନେତ୍ରେ ଚାହିଁ ତାହାଙ୍କୁ ଦେଖଏ ଚାହିଁବି ମୁଁ ମାତ୍ର ତାଙ୍କୁ ପଥ ମାସ ଦୁଇ ନ ଆସିଲେ ସମୁଦ୍ରକୁ ପଡ଼ିବି ଯେ ଡେଇଁ
ଏତିକି କହି ନ ପଦ୍ମା ବତୀ କଇଁ କଇଁ ହୋଇଣ କାନ୍ଦନ୍ତେ ଶୁକ କହେ ଯେ ବୁଝାଏ ଶୁକବାଚ ସ୍ଥିର ଧର ମାତ ତୁମ୍ଭେ ଭାବନା ନ କର 2 ମାସ ଆଗୁ ଭେଟ ହେବେ ଚକ୍ରଧର ଦିଅ ଅନୁମତି ମାତ ହୁଏ ମୁଁ ବିଦାୟ ମୋତେ ଦେଖିଲେ ଯେ ପ୍ରଭୁ ହୋଇବେ କଥୟ ଶିବଙ୍କ କଥା କଦାପି ଅନ୍ୟଥା ନହିବ ଅଳପ ଦିନରେ ତୁମେ କାନ୍ତଙ୍କୁ ପାଇବ କିନ୍ତୁ ଏକ କଥା ମାତ ଦେଉଛି ପାଶରି ଯେ ଯୋଗେ ସାକ୍ଷାତ ହନ୍ତି ରାବଣାରେ ଶିବ କହିଥିଲେ ବିଷ୍ଣୁ ପୂଜା ବିଧିମାନ ମୋତେ କହି ପକ୍ଷୀ ଜନ୍ମ କରିବେ ମୋଚନ ସେ କଥା ସବୁ ବୁଝାଇ କୁହ ମୋତେ ମାତ ତବ ଦର୍ଶନ ପାଇଛି ସୌଭାଗ୍ୟବଶତ ତେଣୁ ଶ୍ରୀ ଚରଣ ତଳେ ପଶୁଛି ସ୍ମରଣ ବିଷ୍ଣୁ ପୂଜା ବିଧିମାନ କୁହନ୍ତୁ ଫେଡ଼ିଣ ହେମନ୍ତ କହିଣ ଶୁକ ହୋଇଲେ ମୌନ ପଦ ରଚନା କର ଶ୍ରୀକ୍ଷେତ୍ର ମୋହନ କହିଏ ଅଧମ ଅଜ୍ଞାନହୀନ ଦାସ ଦୋଷ ମୋର ନ ଧରିବ हे कलकीश बोलो श्री श्री कलकी भगवानंकर आनंदे बोलो सर्वे कुमार हरे